କ୍ୟାଣ୍ଡେଲ ମାର୍ଚ୍ଚ ହେଉଛି କୃଷ୍ଣ ଆପଣମାନେ ଜାଣିଥିବେ 20 ବର୍ଷର ଗୋଟେ ଝିଅ ତାର ଆଜି ଗୋଟେ 70 ବର୍ଷର ବୃଦ୍ଧ ତାକୁ ବଳାତ୍କାର ଉଦ୍ୟମ କରିବାରୁ ସିଏ ପୋଲିସରେ କମ୍ପ୍ଲେନ୍ କରେ। ତାପରେ ସିଏ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ ହେଇଥିଲା। ଦିନେ ଦିନେ ପଳେଇ ଆସିସାରିଲା ପରେ ତାକୁ ଏତେ ମାନସିକ ନିର୍ଯାତନା ଦିଆଗଲା ଯେ ସେ ବାପ ପୁଅ ମିଶିକି ତାକୁ ଏତେ ମାନସିକ ନିର୍ଯାତନା ଦେଲେ ସିଏ ବାଧ୍ୟ ହେଲା ଆତ୍ମହତ୍ୟା କରିବାକୁ। ଆଜି ପର୍ଯ୍ୟନ୍ତ ତା ବାପ ଆରେଷ୍ଟ ହେଇସାରିଥିଲା ପରେ କିନ୍ତୁ ସେ ପୁଅ ଯେଉଁ ଅଭିଯୁକ୍ତ ତାର ଆଜି ପର୍ଯ୍ୟନ୍ତ ଦର୍ଶନ ନାହିଁ। ତାକୁ ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିବାରେ ବିଫଳ। ଆମେ ଏଥିପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କରୁଥିଲୁ କି ତାର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାର ଯେଉଁ ଅଭିଯୁକ୍ତକାରୀ ଯଥାଶୀଘ୍ର ଗିରଫ ହେଉ। ମାନସିକ ନିର୍ଯାତନା ଦେବା ଇଆଡ଼େ ସିଆଡ଼େ ବହୁତ ଅପଶବ୍ଦ ବ୍ୟବହାର କରିବା ତା ବିଷୟରେ ସେ ସବୁ କରିଥିଲେ। ତା ନାଁରେ ବି ଏଫଆଇଆର କରାଯାଇଛି କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆରେଷ୍ଟ ହୋଇନି। କ'ଣ ଦାବି ରଖୁଛନ୍ତି? ଆମେ ଦାବି ରଖୁଛୁ ଯେତେ ଶୀଘ୍ର ସମ୍ଭବ 8 ଦିନ ଭିତରେ ତାକୁ ଆରେଷ୍ଟ କରାଯାଉ। ତା ପୁଅଙ୍କୁ ଆରେଷ୍ଟ ନହେଲେ 70 ଆମେ ରାସ୍ତାଘାଟରେ ନିଆ ଚଳେଇବୁ।